ଦୀର୍ଘ 24 ବର୍ଷର ଅହଙ୍କାରୀ ଓ ଲୋକବିରୋଧୀ ସରକାରର ପତନ ଘଟିଛି କେବଳ ଲୋକଙ୍କ ପାଇଁ। ଲୋକଙ୍କଠାରୁ ଦୂରେଇ ଗଲେ, ଲୋକ ବିରୋଧୀ ହେଲେ, ଲୋକଙ୍କର ସମସ୍ୟାକୁ ଅବହେଳା କଲେ ଲୋକେ ଗ୍ରହଣ କରିବେ ନାହିଁ, ଲୋକ ଗ୍ରହଣ କରିବେ ନାହିଁ ବୋଲି ପ୍ରମାଣିତ ହୋଇଛି 2024 ନିର୍ବାଚନରେ। ଆଗରୁ ପୂର୍ବ ସରକାର ଯେତେବେଳେ ଦୁର୍ନୀତି ଅଭିଯୋଗ ଆସୁଥିଲା, ଛୋଟ ଛୋଟ କିରାଣୀମାନଙ୍କୁ ଏବଂ ଯେମିତି କେରାଣୀ ମାଛମାନଙ୍କୁ ଧରାଯାଏ ଠିକ୍ ସେମିତି ତାଙ୍କୁ ଧରିକରି କେବଳ ନାମକ ମାତ୍ର ତାଙ୍କୁ ଜେଲ୍ ପଠାଇବା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏ କାମ କରାଯାଉଥିଲା। ଆଧ୍ୟାତ୍ମିକ ସ୍ଥଳୀରୁ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଶରଧାବାଲିରୁ ଆଜି ଏ ସରକାର 100 ଦିନ ବିକାଶ ମେଳାର ଯାତ୍ରାରେ ସଫଳତାପୂର୍ବକ ପହଞ୍ଚିଥିବାରୁ ଏଠି ଉପସ୍ଥିତ ଥିବା ପୁରୀ ସମେତ ସମସ୍ତ ବିଭିନ୍ନ ଜାଗାରୁ ଏବଂ ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସମସ୍ତ ନେତୃମଣ୍ଡଳୀ ଏବଂ ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ଏଠି ଉପସ୍ଥିତ ଥିବା ମୋର ସମସ୍ତ ମାତୃଶକ୍ତି ମା ଓ ଭଉଣୀମାନେ, ଗୁରୁଜନମାନେ, ମୁଁ ସମସ୍ତଙ୍କୁ ଆପଣମାନଙ୍କୁ 100 ଦିନ ସଫଳତାର ଏ ବିକାଶ ଯାତ୍ରାରେ ଉପସ୍ଥିତ ଥିବାରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଉତ୍କଳମଣି ଗୋପବନ୍ଧୁ କହିଥିଲେ, ପ୍ରଜା ଲାଗି ରାଜା, ପ୍ରଜା ହିତେ ରାଜନୀତି, ପ୍ରଜା ଇଚ୍ଛା ଅଭିମତ ରାଜ୍ୟ ମୂଳ ଭିତ୍ତି। ଗଣତନ୍ତ୍ରରେ ସରକାର ପ୍ରଜାଙ୍କର ଓ ପ୍ରଜାଙ୍କ ପାଇଁ, ଲୋକ ମତ, ଲୋକହିତ ଓ ଲୋକ ସ୍ୱାର୍ଥ ହିଁ ସର୍ବୋପରି। ଆମ ସରକାର ଲୋକଙ୍କ ସମର୍ଥନରେ ଗଢ଼ା ହୋଇଥିବା ଲୋକଙ୍କ ସରକାର। ଦୀର୍ଘ 24 ବର୍ଷର ଅହଙ୍କାରୀ ଓ ଲୋକବିରୋଧୀ ସରକାରର ପତନ ଘଟିଛି କେବଳ ଲୋକଙ୍କ ପାଇଁ। ଲୋକଙ୍କଠାରୁ ଦୂରେଇ ଗଲେ, ଲୋକ ବିରୋଧୀ ହେଲେ, ଲୋକଙ୍କର ସମସ୍ୟାକୁ ଅବହେଳା କଲେ ଲୋକେ ଗ୍ରହଣ କରିବେ ନାହିଁ, ଲୋକ ଗ୍ରହଣ କରିବେ ନାହିଁ ବୋଲି ପ୍ରମାଣିତ ହୋଇଛି 2024 ନିର୍ବାଚନରେ। ପୂର୍ବ ସରକାର ନିଜର ସ୍ୱାର୍ଥ ପୂରଣ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଭୋଟ ରାଜନୀତି ପାଇଁ ବ୍ୟବହାର କରିଥିଲେ। ଏହାଠାରୁ ନୀଚ କାର୍ଯ୍ୟ ଆଉ କ'ଣ ଥାଇପାରେ? ନିର୍ବାଚନ ପୂର୍ବରୁ ଆମେ ଲୋକଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲୁ ଓ ଆମର ସଂକଳ୍ପକୁ ଘୋଷଣା କରିଥିଲୁ। ଏହା ଲୋକଙ୍କର ପ୍ରତି ଆମ ଦାୟିତ୍ୱବୋଧର ପ୍ରତିଫଳନ ଥିଲା। ଆମ ଦଳର ନେତୃବୃନ୍ଦ ଲୋକଙ୍କର ମତକୁ ଗୁରୁତ୍ୱ ଦେଇ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସଂକଳ୍ପ ପତ୍ର ତିଆରି କରିଥିଲେ। ଆମ ପାଇଁ ଆମ ସଂକଳ୍ପ ପତ୍ର ଆମ ଧର୍ମଗ୍ରନ୍ଥ। ଆଜି ଆମ ସରକାର କ୍ଷମତାକୁ ଆସିବା ପରେ 100 ଦିନ ପୂରଣ କରୁଛି। ଖୁସିର କଥା ଯେ ଆମେ ଲୋକଙ୍କ ସରକାର ହିସାବରେ ନିଜକୁ ପ୍ରତିପାଦିତ କରିପାରିଛୁ। ଏ କଥା ଆମେ କହୁନାହୁଁ, ଆପଣମାନେ ଓ ଗଣମାଧ୍ୟମ ଏହା କହୁଛି। ବର୍ଷ ବର୍ଷ ଧରି ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣାଯାଉନଥିଲା, ସରକାରୀ ଅଧିକାରୀମାନଙ୍କର ଦୟାରେ ଚାଲୁଥିଲା ଏବଂ ତାଙ୍କର ଦୟାରେ ଲୋକମାନେ ଚାଲୁଥିଲେ। ଆମେ ଏଥିରେ ପରିବର୍ତ୍ତନ ଆଣିଛୁ। ମୁଖ୍ୟମନ୍ତ୍ରୀଙ୍କର ସମେତ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ସିଧାସଳଖ ଭାବରେ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ଓ ପ୍ରତିବିଧାନର ପ୍ରୟାସ କରୁଛନ୍ତି। ଅଭିଯୋଗ ଶୁଣାଣି ଦ୍ୱାରା ଅନେକ ସମସ୍ୟା ଲୋକଙ୍କର ଦୃଷ୍ଟିକୁ ଆସିଥାଏ ଓ ସେସବୁର ପ୍ରତିକାର ସମ୍ଭବ ହୋଇଥାଏ। ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଆମେ ଜନଶୁଣାଣି କରୁଛୁ। ଭବିଷ୍ୟତରେ ରାଜ୍ୟର ବିଭିନ୍ନ ସ୍ଥାନରେ, ରାଜ୍ୟର ଦକ୍ଷିଣରେ, ପଶ୍ଚିମାଞ୍ଚଳରେ, ଉତ୍ତରାଞ୍ଚଳରେ ଏଇଭଳି ଭାବରେ ଜନଶୁଣାଣି କରାଯିବ ଏବଂ ଲୋକଙ୍କର ସମସ୍ତ ହାରି ଗୁହାରି ତାଙ୍କର ସମସ୍ୟାକୁ ଶୁଣି ସରକାର ତାକୁ ସିଧାସଳଖ ଭାବରେ ସମାଧାନ କରିବା ପାଇଁ ଯୋଜନା କରୁଛନ୍ତି। ସରକାରଙ୍କର ବିଶ୍ୱସନୀୟତା ନିର୍ଭର କରିଥାଏ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ। ମିଛ ପ୍ରଚାର ଓ ମିଛ ପରିସଂଖ୍ୟାନ ଲୋକ ସମସ୍ୟାର ଇଏ ସମାଧାନ ନୁହେଁ। ଆମ ସରକାର କୌଣସି ଘରୋଇ ସଂସ୍ଥାର ପ୍ରମାଣପତ୍ର ଲୋଡ଼େ ନାହିଁ। ଆମ ସରକାର ଆମେ କିଭଳି କାମ କରୁଛୁ ସେ କଥା ଲୋକେ କହିବେ ଏବଂ ତାହାର ବିଚାର ମଧ୍ୟ ଲୋକେ ବିଚାର କରିବେ। ତେଣୁ ଆମ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ପୂରଣ କରିବା ପାଇଁ ଆମେ ଅନବରତ ଭାବରେ ଆମର ଚେଷ୍ଟା ଆଜି ଆରମ୍ଭ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ସମୟରେ ଲୋକଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲେ। ଆମେ ସେଇ ସବୁ ପ୍ରତିଶ୍ରୁତି ପୂରଣ କରିବାକୁ ପ୍ରଥମ କ୍ୟାବିନେଟ୍ ବୈଠକରେ ଆମେ ନିଷ୍ପତ୍ତି ନେଇଥିଲୁ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଓ ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କ ରତ୍ନର ସୁରକ୍ଷା କରିବା ଆମର ପ୍ରଥମ ପଦକ୍ଷେପ ଥିଲା। ଭକ୍ତଙ୍କର ଭାବାବେଗ ସହିତ ସମ୍ପର୍କିତ ଏହି ନିଷ୍ପତ୍ତି ଭକ୍ତ ଭଗବାନଙ୍କ ଭିତରେ ଥିବା କୃତ୍ରିମ ପ୍ରତିବନ୍ଧକ ସବୁକୁ ଦୂର କରାଯାଇଥିଲା। ଗତ କିଛି ବର୍ଷ ଧରି ଓଡ଼ିଆ ଅସ୍ମିତା, ଭାଷା, ସ୍ୱାଭିମାନ, ପରିଚୟ ଅବହେଳିତ ହୋଇଥିଲା। 2024 ନିର୍ବାଚନର ଲୋକେ ଓଡ଼ିଆ ଅସ୍ମିତାର ପୁନର୍ପ୍ରତିଷ୍ଠା କରିବା ପାଇଁ ତାଙ୍କର ମତ ପ୍ରଦାନ କରିଥିଲେ। ଆମେ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର ସହିତ ଓଡ଼ିଆ ଅସ୍ମିତାର ପୁନର୍ପ୍ରତିପାଦନ ନିମନ୍ତେ 200 କୋଟି ଟଙ୍କାର ସ୍ଥାୟୀ ପାଣ୍ଠି ଗଠନ କରିଛୁ। ଓଡ଼ିଆ ଅସ୍ମିତା ଭବନ ନିର୍ମାଣ, ଓଡ଼ିଆ ଅନୁବାଦ ଏକାଡେମୀ ପ୍ରତିଷ୍ଠା ନିମନ୍ତେ ଆମେ ନିଷ୍ପତ୍ତି ନେଇଛୁ। ଶ୍ରୀମନ୍ଦିରର ଉନ୍ନତି ପାଇଁ ଆମ ସରକାର 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ସ୍ଥାୟୀ ପାଣ୍ଠିର ବ୍ୟବସ୍ଥା କରିଛନ୍ତି ଆଶୁ ସମସ୍ୟାର ସମାଧାନ କରିବା ପାଇଁ। ପ୍ରିୟ ବନ୍ଧୁଗଣ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପଛା 3100 ଟଙ୍କା ଥିଲା ଆମର ସବୁଠାରୁ ବଡ଼ ପ୍ରତିଶ୍ରୁତି। ବଜେଟରେ 5000 କୋଟି ଟଙ୍କା ବ୍ୟବସ୍ଥା କରି ଆମେ ଏହାକୁ କାର୍ଯ୍ୟକାରୀ କରିଛୁ। ଚାଷୀ ଭାଇମାନେ 48 ଘଣ୍ଟା ଭିତରେ ଏହି ମୂଲ୍ୟ ଡିବିଟି ଜରିଆରେ ପାଇପାରିବେ। ଚାଷୀ ଭାଇମାନଙ୍କର ପାଇଁ ଆମେ ସିଏମ୍ କିଷାନ ଯୋଜନା ଆରମ୍ଭ କରିଛୁ। ପିଏମ୍ ସମ୍ମାନ ନିଧି ସହିତ ସଂଯୁକ୍ତ ହୋଇ ଏହା ଚାଷୀ ଭାଇମାନଙ୍କୁ ଆର୍ଥିକ ସହଯୋଗ ପ୍ରଦାନ କରିବ। ଯେଉଁ ଚାଷୀମାନେ ଆଜି ପର୍ଯ୍ୟନ୍ତ କୌଣସି ଆର୍ଥିକ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଏକ ପୋର୍ଟାଲ ଆରମ୍ଭ କରିଛୁ, ଯାହାଫଳରେ କୌଣସି ଯୋଗ୍ୟ ଚାଷୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେବେ ନାହିଁ। ଆମର ସବୁଠାରୁ ବଡ଼ ପ୍ରତିଶ୍ରୁତି ଥିଲା ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ଆମର ଅଭିନବ ପରିକଳ୍ପିତ ସୁଭଦ୍ରା ଯୋଜନା। ଓଡ଼ିଶାର ପରିଶ୍ରମୀ ଓ ଉଦ୍ୟମୀ ମାଆମାନଙ୍କୁ ସମ୍ମାନ ଜଣାଇ ଆମ ସରକାର ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା। ଦେବୀ ସୁଭଦ୍ରାଙ୍କ ନାମରେ ନାମିତ ସୁଭଦ୍ରା ଯୋଜନାରେ ଉପକୃତ ହେବାକୁ ଯାଉଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳା। ବର୍ଷକୁ 10,000 ଟଙ୍କା ଲେଖାଏଁ 5 ବର୍ଷରେ ପ୍ରତ୍ୟେକ ଯୋଗ୍ୟ ମହିଳା ପାଇବେ 50,000 ଟଙ୍କା। ଏହି ଟଙ୍କା ସେମାନଙ୍କୁ ଫେରାଇବାକୁ ପଡ଼ିବ ନାହିଁ, କାରଣ ଏହା ଋଣ ଆକାରରେ ଦିଆଯାଉ ନାହିଁ। ଏହି ଟଙ୍କାକୁ ବିନିଯୋଗ କରି ସେମାନେ କ୍ଷୁଦ୍ର ବ୍ୟବସାୟ, ଖୁଚୁରା ଉତ୍ପାଦନ କିମ୍ବା ଛୋଟ ଦୋକାନଟିଏ କରି ନିଜର ଓ ନିଜ ପରିବାରର ରୋଜଗାରକୁ ବଢ଼ାଇ ପାରିବେ। ମହିଳାମାନେ ଆମ ସଂସ୍କୃତିର ପୂଜନୀୟ, ସେମାନଙ୍କ ପାଇଁ ସୁଭଦ୍ରା ହେଉଛି ଆମ ସରକାରଙ୍କର କୃତଜ୍ଞ ନିବେଦନ। ସୁଭଦ୍ରା ଆଣିବ ମନେ ହରସ, ପୋଛିବ ଦୁଃଖ, ଦେବ ସୁଖ ପରସ। ସୁଭଦ୍ରା ଆମର ଅଟେ ବିଶ୍ୱାସ, ପ୍ରତି ମହିଳାଙ୍କ ଓଠରେ ହସ। ମୋର ପ୍ରିୟ ସମସ୍ତ ଭାଇ ଭଉଣୀମାନେ, ପୂର୍ବ ସରକାରର ନିଜ ଅହଙ୍କାର ପାଇଁ ଲାଗୁ କରିନଥିବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନାକୁ ଆମ ସରକାର ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି। ଏହାଦ୍ୱାରା ଦେଶର ଯେକୌଣସି ଅଞ୍ଚଳରେ ରହୁଥିବା ଓଡ଼ିଆ ଲୋକଟିଏ ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ ଭାବରେ ପାଇପାରିବ। ଚଳିତ ବର୍ଷ ବଜେଟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 32% ବ୍ୟୟ ବରାଦର ବୃଦ୍ଧି ମଧ୍ୟ କରାଯାଇଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ସ୍ୱାସ୍ଥ୍ୟସେବାର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରି ଆମେ ଲୋକଙ୍କୁ ଘର ପାଖରେ ଉତ୍ତମ ଚିକିତ୍ସା ଯୋଗାଇ ଦେବା ନିମନ୍ତେ ପ୍ରଚେଷ୍ଟା ଆରମ୍ଭ କରିଛୁ। ଏଥିରେ ସମ୍ପୂର୍ଣ୍ଣ ଭାବରେ ABPM Ajay ସହିତ ଆମ ରାଜ୍ୟ ସରକାରଙ୍କର ଜି ଜୟ ଅର୍ଥାତ୍ ଆୟୁଷ୍ମାନ ଭାରତ PM ଆରୋଗ୍ୟ ଯୋଜନା ଅଜୟ ସହିତ ଆମର ଗୋପବନ୍ଧୁ ଜୟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଆମେ ଏଭଳି ଏକ ଟାଇଅପ୍ କରୁଛୁ, ଯେଉଁଥିରେ କି ଏହାଦ୍ୱାରା ଆପଣଙ୍କର ସମସ୍ତ ଅଞ୍ଚଳରେ ଯେଉଁଠି ଆପଣଙ୍କର ସରକାରୀ ମେଡ଼ିକାଲ ଏବଂ ଘରୋଇ ହସ୍ପିଟାଲ ଏବଂ ତାହା ସହିତ ରାଜ୍ୟ ଭିତରେ ରାଜ୍ୟ ବାହାରେ 27,000ରୁ ଅଧିକ ଆପଣଙ୍କର ହସ୍ପିଟାଲରେ ଏ ସୁବିଧା ଆପଣମାନଙ୍କୁ ସମସ୍ତ ପ୍ରକାରର ଚିକିତ୍ସା ଆପଣଙ୍କର ପୁରୁଷ ଲୋକମାନଙ୍କୁ 5,000 ଏବଂ ମହିଳାମାନଙ୍କୁ 10,000ରୁ ଅଧିକ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ରୋଗ ଯେଉଁ ଅଛି ତାହାର ଚିକିତ୍ସା କରିବା ପାଇଁ ତାହାର ପ୍ରବନ୍ଧନ ଆଜି ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି। ତାହା ସହିତ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ମେଡ଼ିକାଲ କଲେଜ ପ୍ରତିଷ୍ଠା ସହ ଖାଲି ଥିବା ଡାକ୍ତର ଏବଂ ପାରାମେଡ଼ିକାଲ ପଦବୀ ପୂରଣ ନିମନ୍ତେ କାର୍ଯ୍ୟକ୍ରମ ମଧ୍ୟ ଆମ ସରକାର ନେବା ପାଇଁ ଯାଉଛନ୍ତି। ଶିକ୍ଷା କ୍ଷେତ୍ରରେ ଆମ ସରକାର 100 ଦିନ ଭିତରେ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। PM Shri ଯୋଜନାରେ 800 ବିଦ୍ୟାଳୟକୁ ଉତ୍କର୍ଷ କେନ୍ଦ୍ର ଭାବରେ ପ୍ରତିଷ୍ଠା କରାଯିବ। ନୂଆ ଜାତୀୟ ଶିକ୍ଷାନୀତି 220କୁ ଆମେ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ ଏବଂ ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ପ୍ରତିଷ୍ଠା କରାଯିବ। ସେହିଭଳି ଉଚ୍ଚଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ଅଭିବୃଦ୍ଧି ପାଇଁ PM Usha ଯୋଜନା କାର୍ଯ୍ୟକାରୀ ହେବ। ଛାତ୍ରଛାତ୍ରୀମାନେ ଯେଭଳି ଅଧାରୁ ପାଠ ନ ଛାଡ଼ନ୍ତି ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ପାଇଁ ବଜେଟରେ ବ୍ୟବସ୍ଥା ରଖାଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ 5,000 ଟଙ୍କା ଲେଖାଏଁ ସହାୟତା ରାଶି ସେମାନଙ୍କୁ ପ୍ରଦାନ କରାଯିବ। ଭିତ୍ତିଭୂମିର ନିର୍ମାଣ ବିକାଶର ମୂଳ ଆବଶ୍ୟକତା। ଗ୍ରାମୀଣ ଭିତ୍ତିଭୂମି ନିର୍ମାଣ ପାଇଁ ଆମ ଗାଁ ଆମ ବିକାଶ ଯୋଜନାକୁ ଲୋକଙ୍କୁ ସାମ୍ନାକୁ ଆମେ ଆଣିଛୁ ଏବଂ ପ୍ରତି ଗାଁର କେମିତି ବିକାଶ ହୋଇପାରିବ ସେଥିପାଇଁ 1,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ବରାଦ ମଧ୍ୟ କରାଯାଇଛି। ଏଥିସହିତ କେନ୍ଦ୍ର ବଜେଟରେ ଜନଜାତି ଅଧ୍ୟୁଷିତ ଅଞ୍ଚଳକୁ ସବୁଦିନିଆ ପକ୍କା ରାସ୍ତା ନିର୍ମାଣ ନିମନ୍ତେ ବ୍ୟବସ୍ଥା ହେଇଛି, ଯାହାର ସୁଫଳ ଓଡ଼ିଶାକୁ ମଧ୍ୟ ମିଳିପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ପାଇଁ ଅଧିକ ଆବାସର ପ୍ରବନ୍ଧନ ମଧ୍ୟ ବ୍ୟବସ୍ଥା କରାଯାଇଛି। ନିଜେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଆବାସ ପ୍ଲସ୍ 2024ର ପୋର୍ଟାଲ ମଧ୍ୟ ଖୋଲାଯାଇଛି। ଯେଉଁମାନେ ଯୋଗ୍ୟ ଅଛନ୍ତି କିନ୍ତୁ ତାଙ୍କର ନାମ ପଞ୍ଜୀକୃତ ହୋଇପାରିନାହିଁ ସେମାନଙ୍କୁ ମଧ୍ୟ ପଞ୍ଜୀକୃତ କରିବା ପାଇଁ ପଡ଼ିବ, ସେଥିପାଇଁ ପୋର୍ଟାଲର ସୁବିଧା ମଧ୍ୟ ଏହା ଆରମ୍ଭ କରାଯାଇଛି। ଶ୍ରମିକ, ବୟସ୍କ, ନାଗରିକ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ଭତ୍ତାର ପରିମାଣ ବୃଦ୍ଧି କରିଛନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବେ ମାସିକ 3,500 ଟଙ୍କା ପାଇବେ। ନିର୍ମାଣ ଶ୍ରମିକମାନଙ୍କର ପରିବାରକୁ କୌଣସି ଶ୍ରମିକ ଆକସ୍ମିକ ମୃତ୍ୟୁ ହେଲେ ଏବେ ଯାହା ପୂର୍ବରୁ 4 ଲକ୍ଷ ଥିଲା, ଏବେ 2 ଲକ୍ଷ ଟଙ୍କା ବୃଦ୍ଧି କରି ତାକୁ 6 ଲକ୍ଷ ଟଙ୍କା ସହାୟତା ମିଳିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିଯୁକ୍ତି କ୍ଷେତ୍ରରେ ସରକାର ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଆସନ୍ତା 5 ବର୍ଷ ଭିତରେ 1.5 ଲକ୍ଷ ସରକାରୀ ପଦବୀ ପୂରଣ କରାଯାଇ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ। ସେହିପରି ଅଗ୍ନିବୀରମାନଙ୍କ ପାଇଁ ୟୁନିଫର୍ମ ସର୍ଭିସରେ 10% ସ୍ଥାନ ସଂରକ୍ଷିତ ରହିବ। ଗ୍ରାମାଞ୍ଚଳ ତଥା ତୃଣମୂଳ କ୍ଷେତ୍ରରେ କ୍ରୀଡ଼ାର ବିକାଶ ପାଇଁ ଆମ ସରକାର 952 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଭୁବନେଶ୍ୱରଠାରେ 100 ଏକର ଅଞ୍ଚଳରେ ଏକ ନୂତନ ବିଶ୍ୱସ୍ତରୀୟ ଷ୍ଟାଡିୟମ ତଥା କ୍ରୀଡ଼ା କେନ୍ଦ୍ର ନିର୍ମାଣ କରାଯିବ। ଜାତୀୟ ହକି ଦଳକୁ ସରକାର 2036 ଯାଏଁ ପ୍ରୟୋଜିତ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇସାରିଛନ୍ତି। ଆମର ଅର୍ଥନୈତିକ ଅଭିବୃଦ୍ଧିର ମୂଳ ଉତ୍ସ ହେଉଛି ଶିଳ୍ପ। ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ କରିବା ପାଇଁ ଶିଳ୍ପ କ୍ଷେତ୍ରର ପ୍ରମୁଖ ଭୂମିକା ରହିଛି। ସେଥିପାଇଁ ଶିଳ୍ପ କ୍ଷେତ୍ରକୁ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ରାଜ୍ୟ ରାଜଧାନୀ ଅଞ୍ଚଳରେ FDI park ପ୍ରତିଷ୍ଠା କରିବା, garment manufacturing, mega food park ଆଦି ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି କରାଯାଇଛି। ଏହା ସହିତ ରାଜ୍ୟରେ 11ଟି ନୂଆ MSME park ମଧ୍ୟ ପ୍ରତିଷ୍ଠା କରାଯାଉଛି। ରାଉରକେଲା, ସମ୍ବଲପୁର, ପାରାଦୀପ ଓ ଧାମରା ଅଞ୍ଚଳରେ ଇଣ୍ଡଷ୍ଟ୍ରିଆଲ କରିଡର ସ୍ଥାପନ ମଧ୍ୟ କରାଯାଉଛି। ଦେଶର ପ୍ରଥମ ସେମିକଣ୍ଡକ୍ଟର ମାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ଭୁବନେଶ୍ୱର ଇନଫୋ ଭ୍ୟାଲିରେ ପ୍ରତିଷ୍ଠା କରାଯାଉଛି। ଏହାର ଭିତ୍ତିପ୍ରସ୍ତର ରଖାଯାଇ ସାରିଛି। IT ଏବଂ ITES O electronics କ୍ଷେତ୍ରରେ ମଧ୍ୟ 50,000ରୁ ଅଧିକ ନିଯୁକ୍ତି ହେବାର ସୁଯୋଗ ଇଏ ପ୍ରତିଷ୍ଠା କରାଯାଇପାରିଛି। ବନ୍ଧୁଗଣ, ଆମ ସରକାର ପ୍ରଥମ 100 ଦିନ ଭିତରେ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଜରିଆରେ ଆମେ ବର୍ତ୍ତମାନ ସୁଦ୍ଧା ପ୍ରାୟ 45,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ପାଇଁ 26ଟି ପ୍ରକଳ୍ପକୁ ମଞ୍ଜୁରୀ ଆମ ନୂଆ ସରକାର ଅଲରେଡ଼ି କରିସାରିଛନ୍ତି, ମଞ୍ଜୁରୀ ପ୍ରଦାନ ଦେଇସାରିଛନ୍ତି ଏବଂ ଏହାଦ୍ୱାରା 36,000ରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲି 3ଟି ସେମିକଣ୍ଡକ୍ଟର ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଆଶା କରୁଛୁ ନିଶ୍ଚିତ ଭାବରେ ସେମିକଣ୍ଡକ୍ଟର ନିର୍ମାଣ କ୍ଷେତ୍ରରେ ଆମ ରାଜ୍ୟ ଦେଶର ଏକ ପ୍ରମୁଖ ରାଜ୍ୟ ହିସାବରେ ପରିଗଣିତ ହୋଇପାରିବ। ବନ୍ଧୁଗଣ, ବିକାଶର ପ୍ରଥମ ପାହାଚ ହେଉଛି ଭିତ୍ତିଭୂମି। ଆମର ନୂଆ ସରକାର ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶା ପାଇଁ ଅପାର ସୁଯୋଗ ସୃଷ୍ଟି କରିପାରିଛନ୍ତି। ଏବେ ନିକଟରେ କେନ୍ଦ୍ର ସରକାର କେବଳ ରେଳ କ୍ଷେତ୍ରରେ 25,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଓଡ଼ିଶାକୁ ଉପହାର ଦେଇଛନ୍ତି। ରେଳ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶାକୁ 70,000 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର ହୋଇସାରିଥିବା ବେଳେ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହେବାର ଯୋଜନା ମଧ୍ୟ ରହିଛି। ଏବଂ ଏହା ସହିତ ଗତ 15 ତାରିଖରେ ଆପଣମାନେ ଜାଣିଥିବେ ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକି ଆମ ଓଡ଼ିଶାକୁ ସର୍ବାଗ୍ରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ 3ଟି ବନ୍ଦେ ଭାରତ ଏକ୍ସପ୍ରେସ୍କୁ ଶୁଭାରମ୍ଭ କରିଥିଲେ ଏବଂ ତା ପୂର୍ବରୁ ମଧ୍ୟ ଅନ୍ୟ 3ଟି ବନ୍ଦେ ଭାରତ ଏକ୍ସପ୍ରେସ୍କୁ ସେ ଓଡ଼ିଶାକୁ ଉପହାର ଦେଇଛନ୍ତି। ଏହାଦ୍ୱାରା ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାରେ ଯେଭଳି ଭାବରେ ଲୋକଙ୍କୁ ସୁବିଧା ଯୋଗାଇ ଦେବା ସୁରକ୍ଷାର ସହିତ ତାହା ଆଜି ସଫଳ ରୂପାୟନ ହୋଇପାରିଛି। ମୁଁ ନିକଟରେ ଦିଲ୍ଲୀ ଗସ୍ତ ବେଳେ ପ୍ରାୟ 21,000 କୋଟି ଟଙ୍କାର ଅନେକ ଗୁରୁତ୍ୱପୂର୍ଣ୍ଣ ସଡ଼କ ପ୍ରକଳ୍ପ, ଯାହାକି NH ଏବଂ NHI ଏ ପ୍ରକଳ୍ପ ଗୁଡ଼ିକ ଓଡ଼ିଶା ପାଇଁ ମଞ୍ଜୁର ହୋଇଛି। ଏହା ସହିତ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ କେନ୍ଦ୍ର NHI ମନ୍ତ୍ରୀ ଆମକୁ ଆହୁରି 50,000 କୋଟି ଟଙ୍କାର ପ୍ରକଳ୍ପ ପ୍ରସ୍ତାବ ଆମକୁ ଦେବା ପାଇଁ ସେ ସଂକେତ ଦେଇଛନ୍ତି। ଖୁବ୍ ଶୀଘ୍ର ତାହା ମଧ୍ୟ ଘୋଷଣା ହେବା ପାଇଁ ଯାଉଅଛି। ବିଶେଷ କରିକି କେନ୍ଦ୍ର ସରକାରଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାରର ଭିତ୍ତିଭୂମିମୂଳକ କାର୍ଯ୍ୟକ୍ରମ, ଯାହାକି ସଂସଦ ଭବନରେ ଯେତେବେଳେ ତାଙ୍କର ଉଦ୍ଘୋଷଣାରେ କହିଥିଲେ, ଅଭିଭାଷଣରେ କଥା ରଖିଥିଲେ ଯେ ଭାରତ ଯେତେବେଳେ ବିକଶିତ ହେବ ସେତେବେଳେ ପୂର୍ବୋଦୟର କଥାକୁ ସେ ଉଚ୍ଚାରଣ କରିଥିଲେ ଏବଂ ପୂର୍ବୋଦୟର ବିକାଶ ହେଲେ ଅର୍ଥାତ୍ ପୂର୍ବୋଦୟର ଓଡ଼ିଶା ବିକାଶ ହେବ ଏବଂ ବିକଶିତ ହେଲେ ଭାରତ ବିକଶିତ ହେବ ଏବଂ ଭାରତବର୍ଷର ବିକାଶର ରେଳରେ ଓଡ଼ିଶା ହେବ ପ୍ରଥମ ବଗି। ଏବଂ ସେଥିପାଇଁ ସେ ଭିତ୍ତିଭୂମିକୁ ପ୍ରାଧାନ୍ୟ ଦେଇଛନ୍ତି। ରେଳପଥ, ସଡ଼କ ପଥ, ଆକାଶପଥ ଓ ବନ୍ଦରର ବିକାଶ ଜରିଆରେ ରାଜ୍ୟର ପ୍ରଗତିକୁ ଏକ ସୁବର୍ଣ୍ଣ ଯୁଗ ଆରମ୍ଭ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ଆସନ୍ତା ଦଶକ ଓଡ଼ିଶା ପାଇଁ ଭିତ୍ତିଭୂମି ନିର୍ମାଣର ଦଶକ ହିଁ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରି 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବା ଓ 2047 ମସିହା ସୁଦ୍ଧା ବିକଶିତ ଓଡ଼ିଶାର ଲକ୍ଷ୍ୟକୁ ନିଶ୍ଚିତ ଭାବରେ ଆମେ ପୂରଣ କରିପାରିବୁ। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଶିଳ୍ପ, ପୁଞ୍ଜିନିବେଶ ଓ ରୋଜଗାର ଉପରେ ଗୁରୁତ୍ୱ ଦେଲେ ହିଁ ବିକଶିତ ଓଡ଼ିଶାର ସ୍ୱପ୍ନ ସମ୍ଭବ ହୋଇପାରିବ। ଓଡ଼ିଶାର ସାଧାରଣ ଲୋକଙ୍କର ଜୀବନ ଧାରଣର ମାନରେ ଗୁଣାତ୍ମକ ପରିବର୍ତ୍ତନ ଆମ ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ବିକଶିତ ଓଡ଼ିଶାର ଅର୍ଥ ହେଲା ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ସମାବେଶୀ ବିକାଶ। ବନ୍ଧୁଗଣ, ପରିଶେଷରେ ମୁଁ ଆଜି ଏ 100 ଦିନର ନୂଆ ସରକାରର ଯେଉଁ ସଫଳତା କିଛି ଆପଣମାନଙ୍କର ପାଖରେ ରଖିଲି ଏବଂ ୟା ପରେ ଶେଷ ପର୍ଯ୍ୟାୟରେ ମୁଁ କହିବା ପାଇଁ ଚାହେଁ ଯେ ଆମ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆମ ସରକାର ଆମର ଶୀର୍ଷ ନେତୃତ୍ୱ ଯେଉଁମାନେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଆମ ସରକାର ଆସିଲେ ଆମେ ଦୁର୍ନୀତି ବିରୋଧରେ ଆମ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ତରଫରୁ ବିଗତ 100 ଦିନ ମଧ୍ୟରେ ଲାଞ୍ଚ ଦାବି, ସରକାରୀ ଅର୍ଥ ତୋଷାରପାତ ଅଥବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁର୍ନୀତିକର ସରକାରୀ କର୍ମଚାରୀ ଓ ଅଧିକାରୀଙ୍କ ବିରୁଦ୍ଧରେ 71 ଗୋଟି ମାମଲା ରୁଜୁ କରାଯାଇଛି। ଉକ୍ତ ମାମଲାରେ 58 ଜଣଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଛି। ସେମାନଙ୍କ ବିରୁଦ୍ଧରେ 17 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ ଏବଂ 7 ଜଣ ଦ୍ୱିତୀୟ ଶ୍ରେଣୀ ଅଧିକାରୀ ଅଛନ୍ତି। ଆଗରୁ ପୂର୍ବ ସରକାର ଯେତେବେଳେ ଦୁର୍ନୀତି ଅଭିଯୋଗ ଆସୁଥିଲା, ଛୋଟ ଛୋଟ କିରାଣୀମାନଙ୍କୁ ଏବଂ ଯେମିତି କେରାଣୀ ମାଛମାନଙ୍କୁ ଧରାଯାଏ ଠିକ୍ ସେମିତି ତାଙ୍କୁ ଧରିକରି କେବଳ ନାମକ ମାତ୍ର ତାଙ୍କୁ ଜେଲ୍ ପଠାଇବା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏ କାମ କରାଯାଉଥିଲା। କିନ୍ତୁ ଆମ ସରକାର ଆସିବା ଫଳରେ ଆଜି ଯେଉଁମାନେ ପ୍ରଥମ ଶ୍ରେଣୀ ଅଧିକାରୀ, ଦ୍ୱିତୀୟ ଶ୍ରେଣୀ ଅଧିକାରୀ, ଯେଉଁମାନେ ଚିଫ୍ ଇଞ୍ଜିନିୟର ଲେବୁଲର ଅଧିକାରୀ, ଏସି ଲେବୁଲର ଅଧିକାରୀ, କାହାକୁ ଛଡ଼ା ଯାଇନାହିଁ। ସମସ୍ତଙ୍କୁ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆମର ଦୁର୍ନୀତି ନିବାରଣ ଇଏ ବିଭାଗ ତରଫରୁ ତାଙ୍କୁ ଜେଲକୁ ପଠାଇବା ସହିତ ପାଖାପାଖି 71 ଗୋଟି ମାମଲା ମଧ୍ୟରୁ 20 ଗୋଟି ମାମଲାରେ 66 କୋଟି 50 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠାବ କରାଯାଇଛି। ସମୟସୀମା ମଧ୍ୟରେ ବିଚାର ସରିଥିବା ମାମଲାର ଦୋଷୀ ସାବ୍ୟସ୍ତ ହାର ମଧ୍ୟ ଏବେ ବଢ଼ିଛି, ଯାହାକି 50%ରୁ ଅଧିକ ହେଇଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ମାମଲାର ଦୋଷୀ ସାବ୍ୟସ୍ତ ହାର ମଧ୍ୟ ବଢ଼ିଛି, ଯାହାକି ଆପଣଙ୍କର 80%ରୁ ଅଧିକ ଏହା ହେଇପାରିଛି। ଏଣୁ ଆଜି 100 ଦିନର ରାଜ୍ୟ ସରକାରଙ୍କର ଏ ବିକାଶର ମେଳାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଆଜି ଆପଣମାନେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ। ନୂଆ ଓଡ଼ିଶା ଗଠନ କରିବାରେ ଆପଣମାନଙ୍କର ଯେଉଁ ଆଶୀର୍ବାଦ ଥିଲା ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁମାନେ ସ୍ୱପ୍ନ ଦେଖିଥିଲେ, ଆଜି ଯେତେବେଳେ ନୂଆ ସରକାର ପାଇଛନ୍ତି, ନିଶ୍ଚିତ ଭାବରେ ନୂଆ ଓଡ଼ିଶା ଗଠନ କରିବାର ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଏ ଶ୍ରୀକ୍ଷେତ୍ରର ଶରଧା ବାଲିରୁ ଆଜି ନିଶ୍ଚିତ ଭାବରେ ଆମେ ସଂକଳ୍ପ ମଧ୍ୟ ନେଉଛୁ ଯେ ଆଗାମୀ 5 ବର୍ଷ ପାଇଁ ଯାହା ଆମକୁ ଦାୟିତ୍ୱ ଆପଣମାନେ ଦେଇଛନ୍ତି, ଓଡ଼ିଶାର 4.5 କୋଟି ଲୋକ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି ଯେ ଆଗାମୀ 5 ବର୍ଷ ଆମେ ନିଶ୍ଚିତ ଭାବରେ ନୂଆ ଯେଉଁ ଆମ ସଂକଳ୍ପ ଅଛି, ନୂଆ ଓଡ଼ିଶା ଗଠନ କରିବାର ସଂକଳ୍ପ, ସମୃଦ୍ଧ ଓଡ଼ିଶା ଗଠନ କରିବାର ସଂକଳ୍ପ, ନିଶ୍ଚିତ ଭାବରେ ଯେତେବେଳେ 2036 ମସିହା ହେବ, ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପାଳନ କରାଯିବ, ସେତେବେଳେ ସମୃଦ୍ଧ ଓଡ଼ିଶା ଗଠନ କରିବ। ଏବଂ ସେଇ 12 ବର୍ଷ କାଳଖଣ୍ଡ ତା ଭିତରୁ ଏଇ ଯେଉଁ ପ୍ରଥମ 5 ବର୍ଷ ଆମକୁ ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ଆମ ସରକାର ସମୃଦ୍ଧ ଓଡ଼ିଶା ଗଠନ କରିବ ଏବଂ ସେଇଠୁ ପୁଣି ଯାତ୍ରା ଆରମ୍ଭ କରିବ ଆଗାମୀ 2047 ମସିହାରେ, ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକଶିତ ଭାରତ ଗଠନ ହେବ, ସେତେବେଳକୁ ଆମ ଓଡ଼ିଶା ବିକଶିତ ଓଡ଼ିଶା ଗଠନ ହେଇଥିବ ଏବଂ ଭାରତର ବିକାଶରେ ଓଡ଼ିଶା ହେଇଥିବ, ଭାରତର ଏଇ ଯେଉଁ ବିକାଶର ରେଳରେ ପ୍ରଥମ ବଗି ହେଇଥିବ। ଏ ପ୍ରକାରର ବିରାଟ ପ୍ରତିଶ୍ରୁତି ଏବଂ ଆମ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ସାରା ଭାରତ ବର୍ଷର ମାନଚିତ୍ରରେ ଓଡ଼ିଶାକୁ ପ୍ରଥମ ହିସାବରେ ଆମେ ନିଶ୍ଚିତ ଭାବରେ ଆମେ ତାକୁ ବିକାଶର ଶୀର୍ଷରେ ପହଞ୍ଚାଇବୁ, ବିକଶିତ ଓଡ଼ିଶାରେ ପହଞ୍ଚାଇବୁ। ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତିବଦ୍ଧ।